ରାଜ୍ୟରେ ପାଖାପାଖି 14,000-15,000 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲ ସରକାର ବନ୍ଦ କରିବାକୁ ଯାଉଛନ୍ତି। ସରକାର କହୁଛନ୍ତି ସେଠି ଯେଉଁ ଛାତ୍ର ନାହାନ୍ତି, କେଉଁଠି ଶିକ୍ଷାର ସୁବିଧା ନାହିଁ, ତ କୌଣସି ଜାଗାରେ ଟିଚର ନାହାନ୍ତି, ଯାହାକୁ ନେଇ ଏବେ ସେମାନେ ସ୍କୁଲକୁ ବନ୍ଦ କରିଦେଉଛନ୍ତି। କିନ୍ତୁ ଯେଉଁ ଓଡ଼ିଶା ଅଭିଭାବକ ମହାସଂଘ ଅଛି ଏବଂ ବରଗଡ଼ ଜିଲ୍ଲାରେ ପାଖାପାଖି 273 ସ୍କୁଲ ଏବେ ବନ୍ଦ ହେବାକୁ ଯାଉଛି, ତ ଯାହାକୁ ନେଇକି ଏବେ ବରଗଡ଼ ଜିଲ୍ଲାର ଅଭିଭାବକ ମହାସଂଘ ଆନ୍ଦୋଳନର ଧମକ ଦେଇଛନ୍ତି ଏବଂ ଏହାକୁ ନେଇ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲେ ଏବଂ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲେ। ଆମେ ଆଉ ଜଣେ ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେହେତୁ ଏବେ ଫିସ୍ର କଥା ମଧ୍ୟ ଆପଣମାନେ କହୁଥିଲେ, ତ ଯେଉଁ ଫିସ୍ ବୃଦ୍ଧି କୁହନ୍ତୁ କିମ୍ବା ସ୍କୁଲ ବନ୍ଦ କୁହନ୍ତୁ, କିଭଳି ଭାବରେ ଦେଖୁଛନ୍ତି ତାକୁ? ଫିସ୍ ବୃଦ୍ଧି କରିବାର କଥା ନୁହେଁ, ଏବେ ଯେହେତୁ ଲକଡାଉନ୍ ଥିଲା, ଲୋକମାନେ କେହି କମାନି, ତମାନେ କାହାରି ନାହିଁ, ଆଉ ଫିସ୍ ବୃଦ୍ଧି ଟୋଟାଲି ସମ୍ପୂର୍ଣ୍ଣ ବନ୍ଦ ହେବା କଥା। ଫିସ୍ ବୃଦ୍ଧି କଥା କୁହନ୍ତୁ କିମ୍ବା ଯେଉଁ ଇଏ ରହିଛି, ଯେଉଁ ସ୍କୁଲ ବନ୍ଦ କରିବା କଥା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଥା। ଆମେ ଆଉ ଜଣେ ଅଭିଭାବକ ପ୍ରତିକ୍ରିୟା ରଖିବା, କେମିତି ଦେଖୁଛନ୍ତି ଯେହେତୁ ସ୍କୁଲମାନେ ବନ୍ଦ ହୋଇଯିବ, ତ ଆଗାମୀ ଦିନରେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି କିଭଳି ଅବସ୍ଥା ଭୋଗିବେ? ସରକାର ଯେଉଁ 273 ଆମର ବରଗଡ଼ ଜିଲ୍ଲାରେ ସ୍କୁଲ ବନ୍ଦ କରିଦେଉଛି, ସେଇ ସ୍କୁଲରେ ଯେଉଁ ଛୁଆମାନେ ପଢ଼ୁଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେବ ସରକାର ସେଇଟା ଚିନ୍ତା କରିଛନ୍ତି କି? ଯଦି ଚିନ୍ତା ନକରି ଯଦି ବନ୍ଦ କରୁଛନ୍ତି ତାହା ଉଚିତ ନୁହେଁ। ଯଦି ଏମିତି କରିବେ ତ ଅଭିଭାବକ ମହାସଂଘ ପୁରା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ। ଯଦି ଯେଉଁ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନିଆହେଇଛି ତାହାକୁ ଯଦି ଆଗାମୀ ଦିନରେ ବନ୍ଦ ନ କରାଯାଏ, ତାହେଲେ ଅଭିଭାବକ ସଂଘ ଏହାକୁ ବଡ଼ ଧରଣର ଆନ୍ଦୋଳନ କରିବ। ଆମେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସ୍କୁଲ ବନ୍ଦ ହେବାକୁ ଯାଉଛି, ଆପଣମାନେ ସ୍କୁଲରେ ପଢ଼ୁଛନ୍ତି, ଆପଣମାନଙ୍କୁ ଚାଉଳ ଦିଆଯାଉଛି, ଅଣ୍ଡା ଦିଆଯାଉଛି, ସ୍କୁଲ ଏବେ ବନ୍ଦ ହୋଇଯିବ, ଆପଣମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିବ, କ'ଣ କହିବେ ସରକାରଙ୍କୁ? ସରକାର ଯେ ଆମ ସ୍କୁଲକୁ ଯେଉଁ ବନ୍ଦ କରିଦେଉଛନ୍ତି, ଆମେ ସେ ସ୍କୁଲ ଛାତ୍ରଛାତ୍ରୀ ଆମେ କୁଆଡ଼େ ଯିବୁ ପଢ଼ିବା ପାଇଁ? ତେଣୁକରି ମୁଁ ସରକାରକୁ ଗୁହାରି କରି କହୁଛି କି ଦୟାକରି ସେ ତାଙ୍କ ଚାଉଳ ଅଣ୍ଡାକୁ ନେଇଯାଆନ୍ତୁ, ଆମ ସ୍କୁଲ ଆମକୁ ଫେରାଇ ଦିଅନ୍ତୁ। ନିଶ୍ଚିତ ରୂପେ ଯେଉଁ ଚାଉଳ ଦେଉଥିଲେ, ଅଣ୍ଡା ଦେଉଥିଲେ, ସେ ଚାଉଳ ଅଣ୍ଡାକୁ ନେଇଯାଆନ୍ତୁ ଏବଂ ଯେଉଁ ତାଙ୍କର ସ୍କୁଲ ରହିଛି, ଯେଉଁ ଶିକ୍ଷା ପାଇବାର ମୌଳିକ ଅଧିକାର ରହିଛି, ଯେଉଁ ଛାତ୍ରଛାତ୍ରୀଙ୍କ ଅଧିକାର ରହିଛି, ସରକାର କେବେ ଚିନ୍ତା କରିଛନ୍ତି ସେମାନେ କିଭଳି ଭାବରେ ଆଗକୁ ଚଲିବେ? ଯେଉଁ ଶିକ୍ଷକମାନେ ଥିଲେ ସେମାନେ କୁଆଡ଼େ ଯିବେ? ଯେଉଁମାନେ ନିଜର ଜମି ଦାନ କରିଛନ୍ତି, ଭୂମି ଦାନ କରିଛନ୍ତି ସ୍କୁଲ ନିର୍ମାଣ ପାଇଁ, ଗାଁମାନଙ୍କରେ ସ୍କୁଲ ନିର୍ମାଣ ପାଇଁ, ସେମାନଙ୍କ ଅବସ୍ଥା କ'ଣ ହେବ? ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକା ଯାହା ଅଭିଭାବକ ମହାସଂଘ ଅଭିଯୋଗ କରୁଥିଲା ଯେ ଆଗାମୀ ଦିନରେ ଏକ ବଡ଼ ଧରଣର ଏହା ଆନ୍ଦୋଳନର ରୂପ ନେବ। ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।